ଗୋଟେ ମଞ୍ଚରେ ଥିଲି, ଯୁବକର ଆବଶ୍ୟକତା କ'ଣ? ଯୁବକର ଆବଶ୍ୟକତା ସମ୍ମାନର ସହ, ସ୍ୱାଭିମାନର ସହ ସ୍ୱାବଲମ୍ବୀ ହେବା। ସ୍ୱାବଲମ୍ବୀ ହେବା ପାଇଁ ହେଲେ ପୁରୁଷାର୍ଥ କରିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ। ଏଗୁଡ଼ିକ ସବୁ ଆପଣମାନଙ୍କର ମୂଳ ଗୁଣ ଅଛି, ଯୋଜନା ବନେଇବା ପାଇଁ ପଡ଼ିବ। ମୁଁ ଗତକାଲି ମୋର ଢଙ୍ଗରେ କହିଥିଲି ଯେ ଆମେ ଚାକିରି ଖୋଜିବାର ଗ୍ରୁପ ହେବା ନା ଚାକିରି ଦେବାର ଗ୍ରୁପ ହେବା। ମୋର କିଛି ଅନୁଭବ ବନ୍ଧୁମାନେ ମୁଁ କହୁଛି, ବିଗତ ଦିନରେ କିଛି ପିଲାମାନଙ୍କ ବିଷୟରେ ମୁଁ ଅବଗତ ହେଲି, ଯେଉଁମାନେ ସ୍ୱାଭିମାନ ବଢ଼େଇବା ପାଇଁ, ସ୍ୱାବଲମ୍ବନ ବଢ଼େଇବା ପାଇଁ, ନୂଆ କାମ ତିଆରି କରିବା ପାଇଁ ନିଜ ନିଜ ଢଙ୍ଗରେ। ମୁଁ ଏବେ ଗୋଟିଏ ହ୍ୱାଟ୍ସଆପ୍ରେ ଗୋଟିଏ ମେସେଜ୍ ପଢ଼ୁଥିଲି, ଗତକାଲି ମୁଁ କହିଥିଲି ଆମେ ଓଡ଼ିଆ ପିଲାମାନେ ଚାକିରି ଖୋଜିବା, ଆଜି ତ ଆମକୁ ଚାକିରି ପାଇଁ ଆମକୁ ଯିବା ପାଇଁ ପଡ଼ୁଛି, ଆମକୁ ଯିବା ପାଇଁ ପଡ଼ୁଛି, ସାତ ଦରିଆ ପାର ହୋଇକି ବାହାରକୁ ଯିବା ପାଇଁ ପଡ଼ୁଛି, ଅନ୍ୟ ରାଜ୍ୟକୁ ଯିବା ପାଇଁ ପଡ଼ୁଛି, ଆମକୁ ଦାଦନ ଖଟିବା ପାଇଁ ପଡ଼ୁଛି। ଆମର ପରିଚୟ ଆଜି ବି ବାହାରେ କାମ କରିବାର ଗ୍ରୁପ ଭାବେ ଆମକୁ ବାହାରକୁ କାମ କରିବା ପାଇଁ ଯିବା ପାଇଁ ପଡ଼ୁଛି। ଆମର ଏଠି କାମ ନାହିଁ କି? ଆମ ରାଜ୍ୟରେ ସମ୍ଭାବନା ନାହିଁ କି? ବନ୍ଧୁଗଣ, ଆମ ଘରେ ରହିଲେ ଆମର ବାପା ମାଆ ଭାଇ ବନ୍ଧୁ ସମ୍ପର୍କ ପାଇଁ ଆମେ ଅଧିକା ଦାୟିତ୍ୱ ନେଇପାରିବା? ଇଏ ଯୋଜନା କେବଳ ସରକାରମାନେ କରିବେ କି? ଦିଲ୍ଲୀ ହଉ ଭୁବନେଶ୍ୱର ହଉ, ସରକାରମାନଙ୍କର ଆଶ୍ରୟରେ କେବଳ ରହିବେ କି? ଏ କଥାକୁ କାଲି ମୋ ମନରେ ଆସିଥିଲା, ମୁଁ ଉଠେଇଥିଲି। ମୁଁ ଓଡ଼ିଆ ପିଲାମାନଙ୍କର ଗୁଣ ପାଖରେ ସଦାବେଳେ ମୋତେ ପ୍ରେରଣା ଦିଏ। ଗତକାଲି ମୁଁ କହିଲା ପରେ କିଛି ଯୁବବନ୍ଧୁ, ପାଖାପାଖି 20ରୁ ଅଧିକା ଉଦ୍ୟମୀ, ଯେଉଁମାନେ ଚାକିରି ନ ଖୋଜିକି ଚାକିରି ତିଆରି କରିବା କାମରେ ଲାଗିଲେ, ଜବ୍ ସିକର ନ ହୋଇକି ଜବ୍ କ୍ରିଏଟର ହେଲେ, କିଏ ଜଣେ ବନ୍ଧୁ ମୋତେ ପଠାଇଛନ୍ତି, 20 ଜଣ ପିଲା ସେମାନେ ତାଲିକା ଦେଲେ ଯେ ଆମେ ଚାକିରି ସୃଷ୍ଟି କରିବାର ଗ୍ରୁପର ଲୋକ, ଆମେ ଓଡ଼ିଆ ଲୋକ, ଆମେ ଧର୍ମପଦ, ଆମେ ବାଇମୁଣ୍ଡି, ଆମେ ନୂଆ ଦୁନିଆ ତିଆରି କରିବାର ଲୋକ। ମୁଁ ଏବେ ଆଉ ଗୋଟେ ଖବର ପଢ଼ୁଥିଲି, ଏବେ ଷ୍ଟାର୍ଟଅପ୍ କଥା ଆମର ଆଦରଣୀୟ ଭିସି ଉଲ୍ଲେଖ କରିଲେ, ଷ୍ଟାର୍ଟଅପ୍ ଯେତେବେଳେ ନରେନ୍ଦ୍ର ମୋଦି ଆସିନଥିଲେ ଦାୟିତ୍ୱରେ, ଭାରତରେ ଷ୍ଟାର୍ଟଅପ୍ କଥା କେବେ କଭାର ଶୁଣାଯାଉଥିଲା, କାଁ ଭାଁ ଶୁଣାଯାଉଥିଲା, ଏବେ ଭାରତରେ ଲକ୍ଷେ ଷ୍ଟାର୍ଟଅପ୍ ହେଲାଣି। ଆମ ଓଡ଼ିଶାରେ ବି ବହୁତ ଭଲ ଭଲ ଷ୍ଟାର୍ଟଅପ୍ ହେଇଛି, ମୁଁ ଅନେକ ବନ୍ଧୁମାନଙ୍କୁ ଏ ଭିତରେ ଦେଖିଛି, ଯେଉଁମାନେ କଳା ସାହିତ୍ୟ ସଂସ୍କୃତିରୁ ଆରମ୍ଭ କରିକି, ଓଡ଼ିଆ ପିଲାର ଯେତେବେଳେ ପାଠ ଟିକେ ପଢ଼େ, ଓଡ଼ିଆ ପିଲାର ସ୍ୱଭାବରେ ନାହିଁ କେବଳ ନିଜ ବିଷୟରେ ଭାବିବା, ବିଲକୁଲ ସ୍ୱଭାବରେ ନାହିଁ। ଓଡ଼ିଆ ପିଲା ଟିକେ ଭଲ ହେଲେ ଅନ୍ୟ ପାଇଁ ଭାବିବ, ଭାଇ ପାଇଁ ଭାବିବ, ପରିବାର ପାଇଁ ଭାବିବ, ସାଙ୍ଗ ପାଇଁ ଭାବିବ, ଗାଁ ପାଇଁ ଭାବିବ। ସେଇପାଇଁ ତ ଆପଣମାନେ ଏକାଠି ହେଇଛନ୍ତି, ଯେଉଁ ପିଲାମାନେ ଗଛ ଲଗେଇଲେ, ଯେଉଁ ପିଲାମାନେ ଆଖି ଅପରେସନ୍ କରି ଆଜି ସମ୍ମାନିତ ହେଲେ, ଯେଉଁମାନେ ମେରେ ଦେଶ ମେରେ ମାଟି ନାଁରେ ସ୍ୱତନ୍ତ୍ରତା ସଂଗ୍ରାମୀମାନଙ୍କୁ ସମ୍ମାନ କରିବା ପାଇଁ ବାହାରି ପଡ଼ିଲେ, ସେ କେବଳ ନିଜ ପାଇଁ ଭାବୁଥିଲେ, ଖରା ବର୍ଷା ଶୀତକୁ ନ ଭୃକ୍ଷେପ କରିକି ଆଗକୁ ବାହାରିଲେ, ସମାଜ ପାଇଁ ଭାବୁଥିବା ପିଲା। ମୁଁ କେବେ ଗୋଟିଏ କଥା, ଗୋଟିଏ ଉଦାହରଣ ମୁଁ ଦେଉଛି, ମୁଁ ଗୋଟେ ଖବର ପାଇଲି, ଦେବବ୍ରତ ସ୍ମୃତି ରଞ୍ଜନ ରଶ୍ମି ରଞ୍ଜନ ଶୁଭ୍ରକାନ୍ତ ଜ୍ଞାନ ରଞ୍ଜନ କୋରେଇ ଅଞ୍ଚଳର ପିଲା, ଆମ ଯାଜପୁରର 5 ଜଣ ପିଲା ମହାମାରୀ ବେଳେ ଅନୁଭବ କଲେ ଯେ ଆମ ଲୋକମାନେ ଡରୁଛନ୍ତି ମହାମାରୀକୁ ସାମ୍ନା କରିବା ପାଇଁ, ପରୀକ୍ଷା ଦେବା ପାଇଁ, କୋଭିଡ଼ର ଟେଷ୍ଟ ଯେଉଁ ହେବ ତାକୁ ସ୍ୱାବ ଦେବା ପାଇଁ ଡରୁଛନ୍ତି। ମନେ ପକାନ୍ତୁ କରୋନା ବେଳେ କୋଭଳି ଅବସ୍ଥା ଥିଲା, ଏ ପିଲାମାନଙ୍କ ଘରେ ବି ଅକଟ ହେଇଥିବ, ଏ ପିଲାମାନଙ୍କ ମନ ଭିତରେ ବି ଡର ଆସିଥିବ, ପିଲାମାନେ ଭୃକ୍ଷେପ କଲେନି, ବାହାରିଲେ ଗାଁ ଗାଁ ବୁଲିକି ଲୋକମାନଙ୍କୁ ବୁଝେଇଲେ ଯେ ତୁମେ ଆସ, କରୋନାରେ ପରୀକ୍ଷା କରାଅ, ଯଦି ନଥିବ ଆରାମସେ ରହ, ଆରାମସେ ରହ, ଏ ସାହସ ଓଡ଼ିଆ ପିଲାମାନେ ଦେଖେଇଲେ। ଗୋଟେ ପିଲା, ଆଉ ଗୋଟେ ପିଲା, 2 ଜଣଙ୍କୁ ମୁଁ ଦେଖିଲି, ନୂଆ ନୂଆ କଥା, ଏବେ ଏବେ ଗଗନୟାନ ଆରମ୍ଭ ହୋଇଛି, ଗଗନୟାନରେ ଆମର ନିଖିଲ ରଥ, ପ୍ରତୀକ ପଟ୍ଟନାୟକ, ସଂଗ୍ରାମ ସେନାପତି, ମନୁଶ୍ରୀ ମଧୁସ୍ମିତା, ସୁସ୍ମିତା ମହାନ୍ତି, ବଲାଙ୍ଗୀରର ଆମର ନିଖିଲ ରଥ ୱିଙ୍ଗ କମାଣ୍ଡର, ସେ ଆଜି ଗଗନୟାନର ଅଂଶବିଶେଷ ହେଇଛନ୍ତି।
ओडिया वैज्ञानिक सुस्मिता महांती का ना फोर्स पत्रिका रे स्थान पाई ओडिया तथा श्री जगन्नाथ संस्कृति को नहीं गवेषणा करथुवा प्रतीक पटनायक आज आम समस्त गौरव आनी साइंस पढ़िले किंतु गवेषणा करले जगन्नाथ संस्कृति ओडिया साहित्य उपरे उद्योगी मनुश्री मधुस्मिता विकिपीडिया रे एडिटर भावे काम करुछंती संग्राम सेनापति ये माने समस्ते सामान्य पृष्ठभूमि पिला माने किंतु सृजनशीलतार हिमालय उपरे माने बसछंती अपार संभावनार राज्य अमर ओडिशा ओडिशार संबल ओडिशार बुद्धिया पिला माने थरे जो डाइकोटोमी अछि और जो अंतरद्वंद अछि ओडिशा धनी ओडिशा संपन्न ओडिया लोकटी किंतु सम्मानजनक जीवन जापन करिवारु वंचित होउछि ये जो अंतरद्वंदात्मक कथार उत्तर केवल ओडिया युवक युवती माने ही बाहर करि परिबे एटा मोर पूरा विश्वास जो बंधु माने एठी आछन जे जो क्षेत्र रे दक्षता देखै थाउ दक्ष से पिला जे भलो पान दुकानी हो पार चाह बिकाली हो पार सी देश में भल प्रधानमंत्री हो पार नरेंद्र मोदी से प्रमाण कर भल चाह बिक्री करले देश प्रधानमंत्री भी भल किए पार बिकाली पु मराली पु एपीजे अब्दुल कलाम थे ये संभव ये भारत ही संभव तेणु तो ओडिया युवक मान को दुईटी कथा केवल मन पकाउ 2036 रे आम राज्य ओडिशार गठन रहे वर्ष पूरा हम आम समस्त जीवन रे एक महत्वपूर्ण समय आमर आगामी 12-13 वर्ष जो भाया भाव आगामी 24 वर्ष स्वतंत्रता को 100 वर्ष हम ओडिया राज्य को गठन हवारे भी 100 वर्ष 12 वर्ष बाकी अच्छे ये 12-24 वर्ष आम समस्त जीवन रे अत्यंत महत्वपूर्ण समय आम आम स्वप्न देखु बड़ भाबू बड़ भाविले ही बड़ स्वप्न दरकार बड़ स्वप्न देखिले ही बड़ भाभी पारे परस्पर परिपूरक जदि आपणक आम भिडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।